ବହୁତ ବର୍ଷ ବିତିଗଲା ପରେ ବି ଆଜି ଆଚାର୍ଯ୍ୟ ଚାଣକ୍ୟଙ୍କ ଦ୍ୱାରା କୁହାଯାଇଥିବା ନୀତି ଓ ସିଦ୍ଧାନ୍ତ ଗୁଡ଼ିକ ପ୍ରାସଙ୍ଗିକ ଅଟେ। ଆଚାର୍ଯ୍ୟ ଚାଣକ୍ୟ କହିଥାନ୍ତି, ଯଦି କେହି ଆପଣଙ୍କର ଭଲ କାମ ଉପରେ ସନ୍ଦେହ କରୁଅଛି, ତ କରିବାକୁ ଦିଅ, କାହିଁକିନା ସନ୍ଦେହ ସବୁବେଳେ ସୁନାର ଶୁଦ୍ଧତା ଉପରେ କରାଯାଇଥାଏ, କୋଇଲାର କଳା ଉପରେ ନୁହେଁ। ନିଜର କର୍ମ ଉପରେ ବିଶ୍ୱାସ ରଖନ୍ତୁ, ରାଶି ଉପରେ ନୁହେଁ। ରାଶି ତ ରାମ ଓ ରାବଣର ଏକା ଥିଲା, କିନ୍ତୁ ଭାଗ୍ୟ ତାଙ୍କ କର୍ମ ଅନୁସାରେ ତାଙ୍କୁ ଫଳ ଦେଲା। ଲୋକ କହିଥାନ୍ତି କି ଭାଗ୍ୟ ପ୍ରଥମରୁ ହିଁ ଲେଖାଯାଇଅଛି, ତ କର୍ମ କଲେ କ'ଣ ମିଳିବ? କିନ୍ତୁ ମୁଁ କହୁଅଛି କି କ'ଣ ଜଣା ଅଟେ, ଭାଗ୍ୟରେ ଏହା ଲେଖା ଅଛି କି କର୍ମ କଲେ ହିଁ ଫଳ ମିଳିବ। ଯେପରି ଗୋଟିଏ ଶୁଖିଲା ଗଛକୁ ଯଦି ନିଆଁ ଲଗାଇ ଦିଆଯାଏ, ତ ସେ ପୁରା ଜଙ୍ଗଲକୁ ଜାଳି ଦେଇଥାଏ, ଠିକ୍ ସେହିପରି ଗୋଟିଏ ପାପୀ ପୁତ୍ର ପୁରା ପରିବାରକୁ ବି ବର୍ବାଦ କରି ଦେଇଥାଏ। ଗୋଟିଏ ବହୁତ ସୁନ୍ଦର କଥା ଅଟେ କି ଫୁଲର ବାସ୍ନା କେବଳ ବାୟୁର ଦିଗରେ ବହିଥାଏ, କିନ୍ତୁ ଜଣେ ବ୍ୟକ୍ତିର ଭଲ ଗୁଣ ପ୍ରତ୍ୟେକ ଦିଗକୁ ବହି ଚାଲିଥାଏ। ସାପର ଫଣା ମାଛିର ମୁଖ ଓ ବିଛାର ଡଙ୍କରେ ବିଷ ହୋଇଥାଏ, କିନ୍ତୁ ଦୁଷ୍ଟ ବ୍ୟକ୍ତି ସମ୍ପୂର୍ଣ୍ଣ ବିଷରେ ପୂର୍ଣ୍ଣ ହୋଇଥାଏ। ପ୍ରତ୍ୟେକ ମିତ୍ରତାର ପଛରେ କୌଣସି ନା କୌଣସି ସ୍ୱାର୍ଥ ହୋଇଥାଏ। ଏପରି କୌଣସି ମିତ୍ରତା ନାହିଁ ଯେଉଁଠି ସ୍ୱାର୍ଥ ନାହିଁ। ଏହା କଠିନ ସତ୍ୟ ଅଟେ। ଅପମାନିତ ହୋଇକରି ବଞ୍ଚିବା ଠାରୁ ଭଲ ମରିଯିବା, କାହିଁକିନା ମୃତ୍ୟୁ କେବଳ ଗୋଟିଏ କ୍ଷଣରେ ଦୁଃଖ ଦେଇଥାଏ, କିନ୍ତୁ ଅପମାନ ପ୍ରତ୍ୟେକ ଦିନ ଜୀବନରେ ଦୁଃଖ ଆଣିଥାଏ। ଯାହାର ଜ୍ଞାନ କେବଳ ପୁସ୍ତକ ମଧ୍ୟରେ ସୀମିତ ଅଟେ ଏବଂ ଯାହାର ଧନ ଅନ୍ୟର ଆୟତରେ ଅଛି, ତାର ଦରକାର ପଡ଼ିଲେ ନିଜର ଜ୍ଞାନକୁ ବ୍ୟବହାର କରିପାରିନଥାଏ, ନା ନିଜର ଧନକୁ ବ୍ୟବହାର କରିପାରିଥାଏ। ଜଣେ ରାଜାର ଶକ୍ତି ତାର ଶକ୍ତିଶାଳୀ ବାହୁରେ ହୋଇଥାଏ ଓ ଜଣେ ବ୍ରାହ୍ମଣର ଶକ୍ତି ତାର ଆଧ୍ୟାତ୍ମିକ ଜ୍ଞାନରେ ହୋଇଥାଏ। ସେପରି ଜଣେ ନାରୀର ଶକ୍ତି ତାର ବହୁତ ସୁନ୍ଦର ଯୌବନ ଓ ମଧୁର ବାଣୀରେ ହୋଇଥାଏ। ଯେବେ କାର୍ଯ୍ୟଭାର ଅଧିକ ଅଟେ, ତେବେ ସେହି କାର୍ଯ୍ୟକୁ ପ୍ରଥମେ କରନ୍ତୁ ଯେଉଁଠାରୁ ଅଧିକ ଫଳ ପ୍ରାପ୍ତ ହୋଇଥାଏ। ଯିଏ ତୁମର କଥାକୁ ଶୁଣିକରି ମଧ୍ୟ ଏପଟ ସେପଟ ଦେଖୁଥାଏ, ସେହି ମଣିଷକୁ କେବେ ବିଶ୍ୱାସ କର ନାହିଁ। ଯେଉଁ ବ୍ୟକ୍ତି ଶାରୀରିକ ଶକ୍ତିରେ ଦୁର୍ବଳ କିନ୍ତୁ ମନର ଶକ୍ତିରେ ଶକ୍ତିଶାଳୀ ଅଟେ, ତାକୁ ଦୁନିଆର କୌଣସି ବି ଶକ୍ତି ହରାଇ ପାରିବ ନାହିଁ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଯଦି ଗୋଟିଏ ବି କଥା ଆପଣଙ୍କୁ ଭଲ ଲାଗିଅଛି, ତ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, thanks for watching.